ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଦେଖିବା ସୁଭଦ୍ରା ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ସାଙ୍ଗମାନେ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବି ଜାଣିପାରିବେ ନାହିଁ ଆଉ ଇଆଡ଼େ ସିଆଡ଼େ ଘୁରି ବୁଲି ଆଉ ଥରେ ତିନିଟା ଚାରିଟା ଭିଡ଼ିଓ ଖାଲି ସ୍କ୍ରୋଲ୍ କରି କରି ଦେଖୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ୍ ସାଇଟ୍କୁ ଆପଣମାନଙ୍କୁ ନେଇକରି ଆସିଛି। ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ଯୋଜନାରେ ଗୋଟେ ନୋଟିସ୍ ଆସିଛି, ମୁଁ ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଯାହା ଯାହା ଆକାଉଣ୍ଟରେ ଗୋଟେ ଟଙ୍କା ଆସିଥିଲା, ସେମାନଙ୍କୁ ପଇସା ସମସ୍ତଙ୍କୁ ଆସିଯାଇଥିବ। ଯାହାକୁ ବି ଆସିନାହିଁ, ତାହେଲେ ଆଗାମୀ ଦିନମାନଙ୍କରେ ପଇସା ସବୁ ଆସିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଅପଡ଼େଟ୍ ଥିଲା। ଆପଣ ଯାହା ଯାହା ଖାତାରେ ଟଙ୍କାଟେ ଆସିନଥିଲା, ସେମାନେ ସବୁ ଖାଲି ବାୟା ବିହୁଳା ହେଇଯାଉଥିଲେ କି ଆମକୁ ଆଉ ପଇସା ଆସିବ କି ନାହିଁ, ଆମ ଖାତାରେ ତ ଟଙ୍କା ଆସିନାହିଁ, ଟଙ୍କାଟେ ଆସିନାହିଁ, ଆମକୁ ଆଉ ପଇସା ଆସିବ କି ନାହିଁ, ଆମ ଖାତାରେ ତ ଟଙ୍କାଟା ଆସିନାହିଁ। ଏମିତି ଅନେକ ପ୍ରଶ୍ନ ସବୁ ଅନେକ ଲୋକ କରୁଥିଲେ। ତ ସାଙ୍ଗମାନେ, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ନୋଟିସ୍ ଜାରି କରିଛନ୍ତି, ତ ସେ ନୋଟିସ୍ଟି ଆସନ୍ତୁ ଦେଖିନେବା। ସାଙ୍ଗମାନେ, ମୋ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ ସାଙ୍ଗମାନେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସ, ତାହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ନେଇକରି ଆସିଛି ଆଉ ମୁଁ ତୁମକୁ ସବୁ ଗୋଟେ ଗୋଟେ କରି ଦେଖେଇଦେବି କି ଆପଣମାନେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଯେଉଁ ନୋଟିସ୍ଟି ଆସିଛି, ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ କରି ପଢ଼ିକି ଶୁଣାଇ ଦେଉଛି। ଆପଣମାନେ ଟେନସନ୍ ନେବାର କିଛି ନାହିଁ, ଆପଣଙ୍କ ଖାତାକୁ ବି ପଇସା ଆସିବ। ତ ପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନା ନୋଟିସ୍, ଆପଣଙ୍କ ଖାତାକୁ ଆସିନି ସୁଭଦ୍ରାର 1 ଟଙ୍କା, ଯୋଜନା ଟଙ୍କା ମିଳିବ କି ନାହିଁ, ଜାଣନ୍ତୁ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ ସାଙ୍ଗମାନେ, ଆପଣ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଅଛି ଯେ ଆମ ଆକାଉଣ୍ଟରେ ତ ଗୋଟେ ଟଙ୍କା ଆସିନାହିଁ, ଯେ ଆମକୁ ପଇସା ମିଳିବ କି ନାହିଁ, କେତେ ଆମକୁ ପଇସା ମିଳିବ କି ନାହିଁ, କି କ'ଣ କରିବୁ ଆମେ, କିଟା କରିବୁ, ସବୁ ଆପଣଙ୍କ ମନରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସମସ୍ତ ମନର ଦ୍ୱନ୍ଦ୍ୱ ଦୂର କରିବି ସାଙ୍ଗମାନେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାରେ ରାଜ୍ୟର ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ସରକାର। ତ ଗତକାଲି ଆପଣ ସମସ୍ତଙ୍କ ଖାତାରେ 5000 ଟଙ୍କା ଆସିଥିବ। ଯଦି ଯାହା ଯାହା ଖାତାରେ ଆସିନାହିଁ, ସେମାନେ ବି ଚିନ୍ତା କରିବାର କିଛି ନାହିଁ, ତାଙ୍କ ଖାତାରେ ବି ଜଲ୍ଦି ଆସିଯିବ। ଏହି ଟଙ୍କା ପଠାଇବା ପୂର୍ବରୁ ସରକାର ଏକ ଟ୍ରାଏଲ୍ ରନ୍ ମଧ୍ୟ କରିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଯେଉଁ ଖାତାରେ ଯେଉଁ ପଇସା 1 1 ଟଙ୍କା ଗଲା, ସେମାନଙ୍କୁ ଏଇଟା ଯଦି ତାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ ସେୟା ଜାଣିବା ପାଇଁ ସରକାର ଗୋଟେ ଗୋଟେ ଟଙ୍କା ସମସ୍ତଙ୍କ ଖାତାରେ ଟ୍ରାନ୍ସଫର୍ କରିଥିଲେ। କିନ୍ତୁ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାଏଲ୍ ଆଧାରରେ ପଠାଯାଇ ଯାଇଛି। କିନ୍ତୁ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାଏଲ୍ ଆଧାରରେ ପଠାଯାଇଛି। ଟ୍ରାଏଲ୍ ଆଧାର ଦ୍ୱାରା 1 1 ଟଙ୍କା ପଠାଯାଇଛି ସମସ୍ତଙ୍କର ଖାତାରେ, କିନ୍ତୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚି ପାରିନାହିଁ। ତ ଦେଖନ୍ତୁ ସାମାନେ, କେତେ କେତେ ଜଣଙ୍କ ଖାତାରେ 1 ଟଙ୍କା ଆସିଲା ତ ଆଉ କେତେ ଜଣଙ୍କ ଖାତାରେ ଟଙ୍କାଟେ ଆସିନାହିଁ। ତ ସେମାନେ କେମିତି କରିବେ ଦେଖନ୍ତୁ। ତେବେ ଏହି ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସେମାନଙ୍କର ପ୍ରାପ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି କି ମୋ ପାଖରେ ତ ଟଙ୍କାଟେ ଆସିନାହିଁ, ମୋତେ ପଇସା ଆସିବ କି ନାହିଁ, ଏମିତି ସବୁ ଆପଣଙ୍କ ମନରେ ପ୍ରଶ୍ନ ଅଛି। ତ ସେଇ ପ୍ରଶ୍ନକୁ ଆମେ ଆଜି ଦୂର କରିବା। ସମସ୍ତଙ୍କ ମନରେ ପ୍ରଶ୍ନ ଯେ 1 ଟଙ୍କା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ଆସିବ ତ? ତ ଆପଣଙ୍କ ସମସ୍ତଙ୍କ ମନରେ ଅଛି, ଯଦି ମୋ ଖାତାରେ ଟଙ୍କାଟେ ଆସିନାହିଁ, ତାହେଲେ ମୋତେ ସୁଭଦ୍ରା ଯୋଜନାର ପଇସା ଆସିବ କି ନାହିଁ, ଏମିତି ସମସ୍ତଙ୍କର ମନରେ ଦ୍ୱନ୍ଦ୍ୱ ଅଛି। ତ ସେଇ ଦ୍ୱନ୍ଦ୍ୱଟାକୁ ଆଜି ଆମେ ଦୂର କରିବା। ଅନେକ ହିତାଧିକାରୀଙ୍କ ଏହି ପ୍ରଶ୍ନରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉତ୍ତର ରଖୁଛନ୍ତି। ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 1 ଟଙ୍କା ଖାତାକୁ ଆସିନଥିଲେ ମଧ୍ୟ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ତ ଆପଣମାନେ ଟେନସନ୍ ନେବାର କିଛି ନାହିଁ, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ କି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଯଦି ଆପଣମାନଙ୍କର ଖାତାରେ ଟଙ୍କାଟେ ଆସିବି ନାହିଁ, ତାହେଲେ ବି ଆପଣଙ୍କର ଖାତାରେ ପଇସାଟି ଆସିଯିବ, ଚିନ୍ତା କରିବାର କିଛି ନାହିଁ। ସେପ୍ଟେମ୍ବର 15 ତାରିଖ ଭିତରେ ପଞ୍ଜୀକରଣ କରିଥିବା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ତ ଦେଖନ୍ତୁ ସାମାନେ, ଆପଣ ଯଦି 15 ତାରିଖ ସୁଦ୍ଧା ଆପଣ ଯଦି ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କ ଖାତାରେ ପଇସାଟି ଆସିଯିବ, ଆପଣମାନେ କିଛି ଟେନସନ୍ ନେବା ଦରକାର ନାହିଁ। ସୁଭଦ୍ରା ଯୋଜନାରେ ନିଜ ନାମ ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ସଠିକ୍ ଭାବରେ ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ, ତାହା ଜାଣିବାକୁ ଚାହୁଁଥିଲେ ସରକାର। ତ ଦେଖନ୍ତୁ ସାମାନେ, ଯେଉଁ 1 ଟଙ୍କାଟି ସରକାର ପଠାଇଛନ୍ତି, ତାହା ସେମାନେ ତାହା ସରକାର ଜାଣିବାକୁ ଚାହୁଁଥିଲା ଯେ ଯେଉଁ ହିତାଧିକାରୀ ଯିଏ ଆପ୍ଲାଏ କରିଛି, ତା ଖାତାଟି ଆକ୍ଟିଭ୍ ଅଛି କି ନାହିଁ, ତା ଖାତାରେ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ, ତାହା ସବୁ ଚେକ୍ କରିବା ପାଇଁ ସମସ୍ତଙ୍କ ଆକାଉଣ୍ଟରେ ଟଙ୍କାଟେ ଟଙ୍କାଟେ ଛଡ଼ାଇଥିଲା। ତେଣୁ ସମସ୍ତଙ୍କ ଆକାଉଣ୍ଟକୁ ସରକାର ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି। ତ ସେଇଟା ଚେକ୍ କରିବା ପାଇଁ ସରକାର ସମସ୍ତଙ୍କର ଆକାଉଣ୍ଟରେ ଗୋଟେ ଗୋଟେ ଟଙ୍କା ଛାଡ଼ିଥିଲେ। ସେଥିରେ ଏହା ମଧ୍ୟ ନିଶ୍ଚିତ ହୋଇଯାଇଛି ଯେ ସେହି ଖାତା ଚାଲୁଅଛି। ତ ଯେଉଁ ଖାତାରେ ପଇସା ଗଲା, ତ ସରକାର ଜାଣିପାରିଲେ ଯେ ଏତିକି ଖାତା ସବୁ ଚାଲୁଅଛି। ତେଣୁ ସୁଭଦ୍ରା ଯୋଜନାରେ ସାମିଲ ଥିବା ସମସ୍ତ ମହିଳାଙ୍କ ଖାତାକୁ ଆଗକୁ ସବୁଥରର ସୁଭଦ୍ରା ଟଙ୍କା ଆସିପାରିବ। ତ ଯେତେ ଜଣ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା, ସମସ୍ତଙ୍କର ଖାତାରେ ଆଗକୁ ଯେତେଟା କିସ୍ତି ବି ଆସିବ, ସବୁ ସେଇ ଖାତାରେ ଆପଣଙ୍କୁ ପଇସା ଆସିଯିବ। ଆପଣମାନେ ଟେନସନ୍ ନେବାର ଦରକାର ନାହିଁ। ଆକାଉଣ୍ଟକୁ 1 ଟଙ୍କା ଆସିନଥିଲେ ମଧ୍ୟ 17ରେ ମିଳିବ ଟଙ୍କା। ତ ଦେଖନ୍ତୁ ସେମାନେ, ଆପଣଙ୍କ ଖାତାରେ ଯଦି ପଇସା 1 ଟଙ୍କା ଆସିନାହିଁ, ତାହେଲେ ବି ଆପଣଙ୍କ ଖାତାରେ ପଇସା ଆସିଯିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ କି ମୋ ଖାତାରେ ତ ଟଙ୍କାଟେ ଆସିନାହିଁ, ମୋତେ ପଇସା ଆସିବ କି ନାହିଁ, ଏମିତି ସବୁ ଭାବନ୍ତୁ ନାହିଁ। ସୂଚନା ମୁତାବିକ 17 ତାରିଖରେ ସୁଭଦ୍ରା ଟଙ୍କା ଆସିବ। ତ 17 ତାରିଖ ଆପଣମାନଙ୍କର ଖାତାରେ ସବୁ ପଇସା ଛଡ଼ା ଯାଇଛି ସାଙ୍ଗମାନେ। ଆଉ ଯଦି ଯାହାର ଖାତାରେ ବି ଚଢ଼ି ନାହିଁ, ବହୁତ ଶୀଘ୍ର ତାଙ୍କ ଖାତାରେ ବି ପଇସାଟି ଚଢ଼ିଯିବ। ହେଲେ ଏହା ପୂର୍ବରୁ ପରୀକ୍ଷା କରାଯାଇଛି ଯେ ସିଷ୍ଟମ୍ ଠିକ୍ ଭାବରେ କାମ କରୁଛି କି ନାହିଁ। ତ ସିଷ୍ଟମ୍ ଭଲ ଭାବରେ କାମ କରୁଛି କି ନାହିଁ, ତ ତାହା ଚେକ୍ କରିବା ପାଇଁ ସରକାର ଏହି ଉଦ୍ୟମଟି କରିଥିଲେ। ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ପଠାଯାଇଛି 1 ଟଙ୍କା। ଯେଉଁମାନେ ଯୋଗ୍ୟ, ସେହିମାନଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପହଞ୍ଚିଛି। ଏହାପରେ 17 ତାରିଖରେ ସମ୍ପୂର୍ଣ୍ଣ ଟଙ୍କା ଖାତାକୁ ଯିବ। ତ 17 ତାରିଖରେ ଆପଣମାନଙ୍କ ସମସ୍ତଙ୍କର ଖାତାରେ ପଇସା ଚଢ଼ି ଯାଇଥିବ ଆଶା କରୁଛି। ଆଉ ଯାହାର ଖାତାରେ ବି ପଇସା ଚଢ଼ି ନାହିଁ, ବହୁତ ଶୀଘ୍ର ତାଙ୍କର ଖାତାରେ ବି ଚଢ଼ିଯିବ। ଶେଷ ହିତାଧିକାରୀଙ୍କ ପାଖରେ ନ ପହଞ୍ଚିବା ଯାଏଁ ଏହି ଯୋଜନା ଚାଲୁ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5000 ଟଙ୍କା ଯଦି ତୁମ ଖାତାରେ 17 ତାରିଖ ଚଢ଼ି ନାହିଁ, ତାହେଲେ ଆସନ୍ତା ଦିନମାନଙ୍କରେ ନିଶ୍ଚୟ ଚଢ଼ିବ। ଆପଣମାନେ ଟେନସନ୍ ନେବାର କିଛି ନାହିଁ କି ବ୍ୟତିବ୍ୟସ୍ତ ହେବାର ଦରକାର ନାହିଁ। ଏହା ସହିତ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତ ଦେଖନ୍ତୁ ସାମାନେ, ଅନେକ ଲୋକ କ'ଣ ଭାବୁଛନ୍ତି କି ମୋ ପାଖରେ ତ ପଇସା ଆସିନାହିଁ, ସୁଭଦ୍ରା ଯୋଜନା 5000 ଟଙ୍କା ଯେଉଁଟା ଆସିବାର ଥିଲା ଆସିନାହିଁ, ତ ମୋ ପାଖରେ ପଇସା ଆସିବ କି ନାହିଁ, ଏମିତି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ତ ଯାହା ଯାହା ଖାତାରେ 17 ତାରିଖ ଦିନ ପଇସା ଆସିଯାଇଛି, ତାଙ୍କର ତ ଆସିଯାଇଛି। ହେଲେ ଯାହାର ପଇସା ଆସିନାହିଁ, ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ଲିଷ୍ଟ ଜାରି କରାଯିବ ଆଉ ତାଙ୍କର ଆକାଉଣ୍ଟରେ ମଧ୍ୟ ପଇସା ଟ୍ରାନ୍ସଫର୍ କରାଯିବ। ତ ସୁଭଦ୍ରା ଯୋଜନା ବିଷୟରେ ଏଇ ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ମୋଟିଭେଟ୍ ହେବୁ ଆଉ ଏହିପରି ଅପଡେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବୁ।